ତ ଜିଓ ପୁଣି ନେଇ ଆସିଛି ତା'ର ଦୁଇଟା ଅଫର୍ ଅଫର୍ ମାନେ ଯେଉଁମାନେ ରିଚାର୍ଜ କରିନାହାନ୍ତି ତାଙ୍କ ପାଇଁ ଅଫର୍, ଆଉ ଯେଉଁମାନେ ନୂଆ ମୋବାଇଲ୍ କିଣିବା ପାଇଁ ଇଚ୍ଛା କରୁଛନ୍ତି ଆଉ ଭବିଷ୍ୟତରେ ଜିଓ ସିମ୍ ନେବା ପାଇଁ ଇଚ୍ଛା କରୁଛନ୍ତି, ତ ସେମାନଙ୍କ ପାଇଁ ଅଫର୍ ହେବ ଖାସ୍। ତ ଆପଣ ଏ ଭିଡ଼ିଓକୁ ପ୍ଲିଜ୍ ଆସ ପର୍ଯ୍ୟନ୍ତ, ଦେଖନ୍ତୁ ମୁଁ ଆପଣଙ୍କୁ କିଛି କହିବି ଜିଓର ଫୁଟବଲ୍ ଅଫର୍। ବହୁତ ଜଣଙ୍କୁ ମୋତେ ବି ରିକ୍ୱେଷ୍ଟ କଲେ ଯେ ଜିଓର ଫୁଟବଲ୍ ଅଫର୍ ଆଉ ଯେଉଁ କ୍ୟାସ୍ବ୍ୟାକ୍ ଅଫର୍ ଅଛି, ଗୋଟେ ଅଛି 2200 ଟଙ୍କା କ୍ୟାସ୍ବ୍ୟାକ୍, ଆଉ ଗୋଟେ 100% କ୍ୟାସ୍ବ୍ୟାକ୍ ଅଛି, ତ ସେ ଅଫର୍ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜିଓର କ'ଣ କ'ଣ ଅଫର୍। ତ ଫାଷ୍ଟ ଅଫର୍ ହେଉଛି ଜିଓର ଫୁଟବଲ୍ ଅଫର୍। ତ ଏ ଅଫର୍ ଆପଣଙ୍କୁ ମିଳିବ ଯେଉଁମାନେ ନୂଆ ମୋବାଇଲ୍ କିଣିବେ। ତ ଆପଣମାନଙ୍କର ପ୍ରଶ୍ନ ଉଠିବ ଯେ କେଉଁ ମୋବାଇଲ, ତ ଆପଣ ଯଦି ଜିଓର ଅଫିସିଆଲ୍ ୱେବସାଇଟ୍କୁ ଆସନ୍ତି jio.com, ତାହେଲେ ଆପଣଙ୍କୁ ଲେଖା ହେଇଥିବ ଜିଓ ଫୁଟବଲ୍ ଅଫର୍ ବାଏ ନ୍ୟୁ 4G ଫୋନ୍ ଆଣ୍ଡ ଗେଟ୍ 2200 କ୍ୟାସ୍ବ୍ୟାକ୍, 2200 ଟଙ୍କା କ୍ୟାସ୍ବ୍ୟାକ୍ ପାଆନ୍ତୁ, 44 50 ଟଙ୍କା କୁପନ୍ କୋଡ଼, 44ଟା ମାନେ ଜୀବନ ସାରା ଚାଲିଯିବ 50 ଟଙ୍କା ଡିସ୍କାଉଣ୍ଟ। ଯଦି ଆପଣ 198 ଆଉ 299 ମିଳିଯିବ 2200 ଟଙ୍କାରେ କ୍ୟାସ୍ବ୍ୟାକ୍। ତ ଆପଣ ଯଦି ଜିଓର ଅଫିସିଆଲ୍ ୱେବସାଇଟ୍ ଆସିକି ଆପଣ ଏ ଅଫର୍ ଉପରେ କ୍ଲିକ୍ କରି ନମ୍ବରରେ କ୍ଲିକ୍ କରନ୍ତି, ତାହେଲେ ଆପଣ ସାମ୍ନାରେ ସବୁ ଡିଭାଇସ୍ର ଲିଷ୍ଟ ବାହାରି ଆସିବ ଯେ କୌଣସି କେଉଁ କେଉଁ ଡିଭାଇସ୍ରେ ଆପଣ ଏ କ୍ୟାସ୍ବ୍ୟାକ୍ ପାଇପାରିବେ। ତ ଆପଣ ଛୁଟିଆ ଛୁଟିଆ ଲେଖିପାରିବେ ସାମସଙ୍ଗ, ମୋଟୋରୋଲା, ଏମ୍ଆଇ, ଲାଇଫ୍, ନୋକିଆ, ଏଲ୍ଜି, ମାଇକ୍ରୋମାକ୍ସ, ଅନର୍, ବ୍ଲାକ୍ବେରୀ, ଇନଟେକ୍ସ, ଏସୋସ୍, ପାନାସୋନିକ୍, ଆଲକାଟେଲ୍, କମିନୋ, ଜିବି, ସେଲକନ୍, ସ୍ୱାଇପ୍, ଜେନ୍ ଫେନ୍, ଏତିକି ଏଇ ମଡ଼େଲ ଭିତରେ ଆପଣ କୌଣସି ବି 100 ଟଙ୍କା ଦେଇ ମଧ୍ୟ ସ୍ମାର୍ଟଫୋନ୍ କିଣିଲେ ଆପଣ କ୍ୟାସ୍ବ୍ୟାକ୍ ମିଳିବ, କିନ୍ତୁ ସ୍ମାର୍ଟଫୋନ୍ ହେଇଥିବା ଦରକାର। ତ ଏକ୍ଜାମ୍ପଲ୍ ଆପଣ ଯଦି 2000 ଟଙ୍କିଆ ବାଲା ସ୍ମାର୍ଟଫୋନ୍ କିଣିଛନ୍ତି, ତାହେଲେ ଏଇ ବ୍ରାଣ୍ଡ ଭିତରେ ଆପଣ ଯଦି ଫାର୍ଷ୍ଟ ଟାଇମ୍ 198 କିମ୍ବା 299 ରିଚାର୍ଜ କରୁଛନ୍ତି, ଆପଣ 2200 ଟଙ୍କାର ଟୋଟାଲ୍ କୁପନ୍ କୋଡ଼୍ ମାଇ ଜିଓ ଆପ୍ଲିକେସନ୍ରେ ଭାଉଚର୍ ସେକ୍ସନ୍ରେ ଆପଣଙ୍କୁ ମିଳିଯିବ। ତ ଆଉ ଗୋଟେ ଅଫର୍ ହେଉଛି ଆପଣଙ୍କୁ ମୁଁ ଦେଖାଉଛି, ଯେଉଁମାନେ ପ୍ରାଇମ୍ ମେମ୍ବରସିପ୍ ସେମାନେ ଯଦି 31 ମାର୍ଚ୍ଚ ତ ଆଉ ଗୋଟେ ଅଫର୍ ଯେଉଁମାନେ ପ୍ରାଇମ୍ ମେମ୍ବରସିପ୍ ନେଇଛନ୍ତି, ସେମାନେ ଯଦି 16 ତାରିଖ ପରେ, 16 ତାରିଖଠୁ ଷ୍ଟାର୍ଟ ହେଇଛି ଅଫର୍, ଯଦି କୌଣସି ବି 398 ପ୍ଲାନ୍ କିମ୍ବା ତାଠୁ ଏବଭ୍ରୁ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଟୋଟାଲି 100%ର କ୍ୟାସ୍ବ୍ୟାକ୍, 400 ଟଙ୍କାର ଭାଉଚର୍, 8ଟା ଭାଉଚର୍ ଯେମିତି ମିଳେ। ତ ସେ ଭାଉଚର୍ କେମିତି ରିଡିମ୍ ଫିଡ଼ିମ୍ କରାଯିବ ମୁଁ ଆପଣଙ୍କୁ କହିଦେବି। ଏସବୁ ଅଫର୍ ରିପିଟ୍ ରିପିଟ୍ କରାଯାଉଛି, ଖାଲି ଅଫର୍ ଚେଞ୍ଜ କରାହେଉଛି, ତା'ର ଡେଟ୍ ଚେଞ୍ଜ କରାହେଉଛି, କିନ୍ତୁ ଅଫର୍ ଭିତରେ କିଛି ବି ଏକ୍ସଟ୍ରା କିଛି ନାହିଁ ଯେ ଭିଡ଼ିଓ ବହୁତ ମୁଁ ଲମ୍ବେଇବି, ତ ସେମିତି କିଛି ନାହିଁ। ତ ଆପଣ ଚାହିଁଲେ ଏ ଅଫର୍ ସବୁ ଆପଣ ମାଇଁ ଜିଓରେ ଦେଖିପାରନ୍ତି, jio.com ଆସି ଦେଖିପାରନ୍ତି, ବାସ୍ ଏ ଅଫର୍ ଆଉ କିଛି ଅଧିକା ନାହିଁ। ତ ଆପଣ ସିଲେକ୍ଟେଡ଼୍ ୱାଲେଟ୍ରେ ପାଇବେ, ତ ବେଟର୍ ହେବ ଆପଣ ଆମାଜନ୍ ପେରେ ରିଚାର୍ଜ କରନ୍ତୁ, କିମ୍ବା ଆପଣ ଯାଇକି ଫୋନ୍ ପେ ରିଚାର୍ଜ କରନ୍ତୁ, ଯେଉଁଠି ବି ରିଚାର୍ଜ କରନ୍ତୁ, ଆପଣଙ୍କୁ 30 ଟଙ୍କା, 50 ଟଙ୍କା, 20 ଟଙ୍କା, 300 ଟଙ୍କାର ସୁପର୍ କ୍ୟାସ୍, ସୁପର୍ କ୍ୟାସ୍ ଫାଲତୁ। ତ ଏସବୁ ଆପଣଙ୍କୁ ରିଚାର୍ଜ କୁପନ୍ କୋଡ଼୍ ମିଳିଯିବ। ଆପଣ ଯଦି ନେକ୍ସଟ ରିଚାର୍ଜ କରନ୍ତି ଜିଓର କୌଣସି ପ୍ଲାନ୍, ସେଥିରେ 50 ଟଙ୍କା ଡିସ୍କାଉଣ୍ଟ ସହ ଆପଣଙ୍କୁ ଏଡ଼୍ ଅନ୍ ପ୍ଲାନ୍ ହଉ କିମ୍ବା କୌଣସି ପ୍ଲାନ୍ ହଉ, ଯେକୌଣସି ପ୍ଲାନ୍ ହଉ, ଆପଣ 50 ଟଙ୍କା ଡିସ୍କାଉଣ୍ଟରେ ପାଇଯିବେ। ତ ଇଏ ଥିଲା ଫୁଟବଲ୍ ଅଫର୍ ଆଉ ମାଇଁ ଜିଓର କିଛି ଏକ୍ସଟ୍ରା, ଜିଓର କିଛି ଏକ୍ସଟ୍ରା ଅଫର୍। ତ ଯଦି ଭିଡ଼ିଓ ହେଲା ତାହେଲେ ଲାଇକ୍ କରନ୍ତୁ, ସାର୍ କରନ୍ତୁ, ଆଜି କିଛି ମନର ପ୍ରଶ୍ନ ଅଛି ତାହେଲେ କମେଣ୍ଟ କରନ୍ତୁ, ରହୁଛି, ପୁଣି ଦେଖା ହେବ ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଡ଼ିଆରେ। ସେଥିପାଇଁ ଆପଣ ଦିନ ଶୁଭ ରହୁ।